ସାଙ୍ଗ ତୁ କୋଉଠି ଅଛୁ? ତତେ ମୁଁ ଖୋଜୁଛି କେତେ ସମୟରୁ। ଆସେ ପାଖରେ ମୁଁ ଗଛରେ ଅଛି। ହଁ ସାଙ୍ଗ ତୁ କୋଉଠି ଥିଲୁ? କେତେ ବେଳ ଯାଏ ମୁଁ ତତେ କେତେ ଖୋଜିଛି। ଆସେ କଥା ହେବା। ସାଙ୍ଗ ମୁଁ ଆଜି ବହୁତ ଖୁସିରେ। ତୋ ପାଇଁ ମୁଁ ଆଜି ବହୁତ ସୁନ୍ଦର ଚାକିରିଟେ ପାଇଗଲି। ଏବେ ଆଉ ତୁ ମୋତେ ଏକା ଭାବିବୁ ନାହିଁ। ତୋର ଯେତେବେଳେ ଯେଉଁ ଅସୁବିଧା ହେବ ମୋତେ କହିବୁ, ମୁଁ ତୋର ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବି। ତାହେଲେ ସାଙ୍ଗ ଏବେ ବୁଲିଯିବା। ତୋ ସାଙ୍ଗରେ ବହୁତ ଦିନ ହେଲା ମୁଁ ଆଉ ବୁଲି ନାହିଁ। ଏମିତି କିଛି ଦିନ ଗଲା ପରେ ସେଇ ଟିକି ଚଢ଼େଇର ଛୁଆକୁ ଜ୍ୱର ହେଲା। ଆଉ ସେଇ ସମୟରେ ତା ସାଙ୍ଗର କଥାକୁ ମନେ ପକାଇଲା। ତା ପାଖରେ ଅର୍ଥ ଅଭାବ ହେତୁ ତା ସାଙ୍ଗ କଥାକୁ ମନେ ପକାଇ ତାଙ୍କୁ କହିଲା। ଆଉ ତା ସାଙ୍ଗ ସାଙ୍ଗେ ସାଙ୍ଗେ ମନା କରିଦେଲା କି ମୋ ପାଖରେ ପଇସା ନାହିଁ, ଆଉ ଦେଇପାରିବି ନାହିଁ। ସାଙ୍ଗ ମୁଁ ଆଉ ବଞ୍ଚିବିନି ରେ। ମୋତେ ପ୍ରବଳ ଜ୍ୱର ହେଉଛି ଆଉ ମୋ ପାଖରେ କେହି ନାହିଁ। ତୋ ଛଡ଼ା ଆଉ ଏ ଦୁନିଆରେ କେହି ନାହିଁ ସାଙ୍ଗ। ଠିକ୍ ଅଛି ସାଙ୍ଗ ମୁଁ ଯାଉଛି, ତୁ ଚିନ୍ତା କରିବାର ନାହିଁ। ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ତୋ ପରି ସାଙ୍ଗ ଏ ଦୁନିଆରେ ନାହିଁ ରେ। ମୁଁ ପଇସାରେ ଅନ୍ଧ ହୋଇଯାଇଥିଲି। ତୋ ଦୁଃଖ ସମୟରେ ମୁଁ ସାହାଯ୍ୟ କଲିନି। କଥା ଦେଇ କଥା ରଖିପାରିଲିନି। ବହୁତ ଦୁଃଖ ଲାଗୁଛି ମୋତେ ରେ। ତୁ ଏମିତି ଭାବନା ସାଙ୍ଗ, ତୁ ସେମିତି ଭାବନା। ଠିକ୍ ଅଛି ସାଙ୍ଗ ମୋତେ କ୍ଷମା କରିଦେବୁ। ଆଉ କେବେ ଏମିତି ଭୁଲ କରିବି ନାହିଁ।